ମେଡିକାଲ ବଦଳରେ ଏଠି ଲାଗୁଛି ଲମ୍ବା ଲାଇନ୍। ଖାଲି ଆଖପାଖ ଅଞ୍ଚଳ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ଏଠିକି ଆସୁଛନ୍ତି ଲୋକେ। ମଙ୍ଗଳବାର ଓ ଶନିବାର ଆସିଗଲେ ଘର ଆଗରେ ଲାଗୁଛି ଗହଳି, କାହିଁକି ନା ଏଠି କୁଆଡ଼େ ପୋଡ଼ା ଲେମ୍ବୁରସ ଭଲ କରୁଛି କିଡ଼ନୀ ରୋଗ। କଥାଟା ବିଶ୍ୱାସ ହେଉନି ନା? ଆଜ୍ଞା ହଁ, ଚିକିତ୍ସା ପାଇଁ ଏମାନେ ଆଧୁନିକ ଅସ୍ତ୍ରୋପଚାର ବଦଳରେ ନେଉଛନ୍ତି ଘରୋଇ ଉପଚାର, ତାହା ପୁଣି ମାଗଣାରେ। ଏମିତି ଏକ ଚିକିତ୍ସା ସେବା ଚାଲିଛି ଉପାନ୍ତ ମାଲକାନଗିରି ଜିଲ୍ଲା MV104 ଗାଁରେ, ଯେଉଁଠି ଘରୋଇ ଉପଚାର ପାଇଁ ପ୍ରତିଦିନ ଲାଗୁଛି କିଡ଼ନୀ ରୋଗୀଙ୍କ ଭିଡ଼। ଗାଁର ବଙ୍ଗୀୟ ମହିଳା ତରୁଣତା ସରକାର, ପେଶାରେ ସେ ଜଣେ ଡାକ୍ତର ନୁହନ୍ତି, ହେଲେ ଘରୋଇ ଉପଚାରରେ ସେ କରୁଛନ୍ତି କିଡ଼ନୀ ରୋଗୀଙ୍କ ଚିକିତ୍ସା। ମେଡ଼ିସିନଟା ଆମ ବାପାର କିଡ଼ନୀ ଖରାପ ହେଲା ପରେ ମୁଁ ସ୍ୱପ୍ନରେ ମା କାଳୀଙ୍କର ସ୍ୱପ୍ନରେ ପାଉଛି। ମା ମୋତେ କହିଲେ ଔଷଧ ବାପାଙ୍କର ଦେଲା ପରେ ବାପା ଭଲ ହୋଇଯିବ ବୋଲି। ମୁଁ ସେ ଲେମ୍ବୁ ଏକା ନିଜେ ଏକା ଲେମ୍ବୁ ଉଠାଇଲି, ପୁରାଇଲି, ଆର୍ ସେ ଲେମ୍ବୁ ପାଟିକି ବାପାଙ୍କର ଖୁଆଇଲି। ବାପା ଏବେ ଭଲ ଅଛି, ଆଉ ଲୋକଙ୍କର ଦେବାକୁ କହିଲା, ମୁଁ ଲୋକଙ୍କର ବି ସେବା କରିଛି। 8 ବର୍ଷ ହେଲା ଘଟଣାଟି ଏମିତି। ତରୁଣତାଙ୍କ ବାପା ଜଣେ କିଡ଼ନୀ ରୋଗୀ, ପଇସା ଦେଇ ବାପାଙ୍କୁ ଭଲ କରିବାକୁ ଅକ୍ଷମ ତରୁଣତାଙ୍କୁ ମା କାଳୀଙ୍କର ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସେ ପୋଡ଼ା ଲେମ୍ବୁର ରସକୁ ମା କାଳୀଙ୍କ ପାଖରେ ଅର୍ପଣ କରି ନିଜ ବାପାଙ୍କୁ ପିଇବାକୁ ଦେଇଥିଲେ। ଏହି ଚିକିତ୍ସା ପରେ ତାଙ୍କ ବାପା ଭଲ ହେଉଥିବା ସେ କହିଛନ୍ତି। ଧୀରେ ଧୀରେ ତରୁଣତାଙ୍କ ଏହି ଚିକିତ୍ସା ସେବା ଲୋକଲୋଚନକୁ ଆସିଥିଲା। ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। ମୋର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଗୋଡ଼ ଇନଫେକ୍ସନ୍ ଅଛି, ଡାଇବେଟିସ୍ ଅଛି, ଆଉ ବିଭିନ୍ନ ପ୍ରକାର ରୋଗ ଅଛି। ଆଉ ମାସେ ମୁଇଁ ବିଶାଖାପାଟନାମରେ ଥିଲି, ମାସେ ବିଶାଖାପାଟନାମରେ ଥିବାକୁ ବହୁତ ପଇସା ପତ୍ର ଖର୍ଚ୍ଚ କରି ଟିକେ ପଇସା ପରିବର୍ତ୍ତନ ହେଲା ନାହିଁ। ଆହୁରି 6 ମାସ ବର୍ଷେ ପରେ ଆହୁରି ପୁଣି ଆଉ ସେ ଗୋଡ଼ଟା ପୁଣି ଇନଫେକ୍ସନ୍ ହେଇଗଲା। ହେଲା ପରେ ସେ ସେଠୁ ବାହାରି ଆସିଲି ଜଗଦଲପୁର, ଜଗଦଲପୁର ଆସିବା ପରେ ସେଠି ଗୋଟେ 15 ଦିନ ରହିଲେ ସେଠି ମେଡ଼ିକାଲରୁ ବାହାରିଲା ପରେ ଲୋକମାନେ କହିଲେ, ତୁମେ ଏତେ ଦୂର କାହିଁକି ଆସୁଛ ଏ ମେଡ଼ିସିନ ଖାଇବା ପାଇଁ? ଆଉ ମେଡ଼ିସିନ ତ ଭଲ ହେବ ନାହିଁ, ତୁମେ 104 ନମ୍ବର ମାଲକାନଗିରି ପାଖରେ 104 ନମ୍ବର ଅଛି, ସେଠି ଯାଅ, ଗଲେ ଲେମ୍ବୁ ପୋଡ଼ା ଦେବ, ତୁମର ବେମାର ଭଲ ହେଇଯିବ। ମା କହିଛନ୍ତି ଆସ, ଆସିକରି ମେଡ଼ିସିନ ଖାଅ, ଲେମ୍ବୁ ପୋଡ଼ା ଖାଅ, ଖାଇଲା ପରେ ଭଲ ହେଇଯିବ। ତାଙ୍କର ଏହି ଔଷଧୀୟ ଚିକିତ୍ସା ସେମାନଙ୍କୁ ସୁସ୍ଥ କରୁଥିବା କହିଛନ୍ତି। ଏହି ଚିକିତ୍ସା ପାଇଁ ସେ ରୋଗୀଙ୍କଠାରୁ କୌଣସି ପଇସା ନେଉନଥିବା ବେଳେ କେବଳ ମଙ୍ଗଳବାର ଓ ଶନିବାର ସେ ଏହି ଔଷଧ ଦେଇଥାନ୍ତି। ଯେଉଁ ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ସେଠି ସତରେ କ'ଣ ସାମାନ୍ୟ ପୋଡ଼ା ଲେମ୍ବୁ ରସରେ ଭଲ ହେଉଛନ୍ତି କିଡ଼ନୀ ରୋଗୀ? ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁଠି ବିଜ୍ଞାନ ଓ ବଡ଼ ବଡ଼ ଡାକ୍ତର ଫେଲ୍ ମାରୁଛନ୍ତି, ସେଠାରେ ଲେମ୍ବୁ ସଜାଡ଼ୁଛି ରୋଗୀଙ୍କ ଜୀବନ। କଥାଟି ଆଶ୍ଚର୍ଯ୍ୟ ହୋଇଥିଲେ ବି ସତ, ବିଶ୍ୱାସରେ ଏହି ଅତୁଟ ମନ୍ଦରରେ ଅନେକ କିଡ଼ନୀ ରୋଗୀ ସୁସ୍ଥ ହେଉଥିବା ମତ ରଖିଥିବା ବେଳେ ବର୍ତ୍ତମାନ କିଡ଼ନୀ ରୋଗୀଙ୍କର ସୁଅ ଛୁଟିଛି ଏଠାରେ ମାଲକାନଗିରି। ଏ ଦେବାଶିଷ ପାତ୍ର, ତକ୍ଷକ ଟିଭି।